नमस्कार मतकु स्वागत मु मंदाकिनी आज टॉपिक रही रायरंगपुरु रायसिन्हा ओडिया आदिवासी नेत्री तथा झारखंड पूर्वतन राज्यपाल द्रौपदी मुर्मू हेले एनडीएर राष्ट्रपति प्रार्थी द्रौपदी मुर्मू को राष्ट्रपति प्रार्थी भाव घोषणा करते बीजेपी राष्ट्रीय सभापति जेपी नड्डा जड़े आदिवासी नेत्री भाव एनडीए राष्ट्रपति प्रार्थी भाव कर समस्ते स्वागत कर प्रधानमंत्री नरेन्द्र मोदी मुख्यमंत्री नवीन पटनायक केन्द्र शिक्षा मंत्री धर्मेन्द्र प्रधान और राज्य बीजेपी सभापति समीर महांती ट्वीट कर द्रौपदी मुर्मू को शुभेच्छा जनाई ओडिशार आदिवासी महिला होती एनडीए पक्षर राष्ट्रपति प्रार्थी द्रौपदी मुर्मू का घर ओडिशार मयूरभंज जिलार रायरंगपुर राजनीति क्यारिययर मध्य से दुईथर विधायक एवं बीजेपी बीजेडी मिलित सरकार मंत्री भाव कार्य कर सहित से 2015 2021 पर्यंत झारखंड राज्यपाल रही तेणु जड़े आदिवासी नेत्री भाव एनडीए राष्ट्रपति प्रार्थी कर केन्द्रीय नेतृत्व निष्पत्ति को राज्य बीजेपी पक्षर स्वागत अंपटे द्रौपदी मुर्मू का राष्ट्रपति प्रार्थीत्व को नहीं प्रधानमंत्री ट्वीट कर द्रौपदी मुर्मू निज जीवन को समाज सेवा तथा गरीब अवहेलित वर्गर लोक सशक्त कर उत्सर्ग कर समृद्ध प्रशासनिक अभिज्ञता थी बेले से जड़े महान राष्ट्रपति हे प्रधानमंत्री ट्विटर में उल्लेख कर ओडिशार मुख्यमंत्री नवीन पट्टनायक ट्वीट कर द्रौपदी मुर्मू को शुभेच्छा जनाई एने पूर्वर प्रधानमंत्री सहित आलोचना करते से कहते केन्द्र शिक्षामंत्री धर्मेन्द्र प्रधान राष्ट्रपति प्रार्थिनी द्रौपदी मुर्मू को अभिनंदन जनाई राष्ट्रपति पदवीपाई द्रौपदी मुर्मू को चयन कर प्रधानमंत्री ओडिशा को गौरवान्वित कर गरिमामय पदवीपाई श्रीमती मुर्मू को प्रार्थी भाव चयन कर प्रधानमंत्री गृहमंत्री और राष्ट्रीय अध्यक्ष को केन्द्रमंत्री धन्यवाद जनाई ए संपर्क में अधिक आलोचना करने रायरंगपुर उपस्थित अच्छा आम प्रतिनिधि रंजन दास रंजन आपण को आसवाई चाहिए यह हूँ ओडिशापी एक ऐतिहासिक दिन कारण द्रौपदी मुर्मू जड़े आदिवासी नेत्री भाव प्रथम थरपाई राष्ट्रपति पदवी हासिल करने जाती प्रधानमंत्री ये जो दूरदृष्टि को समस्ते प्रशंसा करसभवन उपस्थित अच्छा खासकर सेठाकार लोक मान कौन प्रतिक्रिया आसूस के खुशी अच्छा निश्चित पक्षे मंदाकिनी देखो आम गत काली राति पाखु एटे पहुँचल एटे गोटे उत्सवर महोल चलती कहे अत्युक्ति हेना गत काली पाखु कि भाव में लोक मैंने पहुंचती राति तमाम राति में लोक शुभेच्छु मैंने जो अच्छा शुभेच्छु मैंने पहुंचती मुझ सीधा सड़क चित्र देखा चाहिए देखो बर्तमान पाखे जेड सुरक्षा जदि भी लगी तथापि शुभेच्छु मानक बर्तमान लंबा धाड़ी लगी रही आमको जहाँ सूचना मिलूँ आउ अल्प किसी समय पर अल्प किसी समय पर सी एठार जो छाड़बार अच्छी एठार सीधा सड़क भुवनेश्वर जी और भुवनेश्वर भुवनेश्वर सीधासलख दिल्ली अभिमुखी जात्रा करेंगे जहाँ खबर मिली तेज सब्र बड़ कथा है देखो जो मयूरभंज कथा आसूसी ये मयूरभंज रायरंगपुर छोटिया जगह ये कह अत्युक्त होने यहीठूँ जीवन कैरियर आरंभ करते जो द्रौपदी मुर्मू और आज जो भारत गोटे सब बड़ कथ कहते सी सब एक नंबर आसन अलंकृत करने जाइपाई ये अंचल लोक मन में गोटे आनंदर लहरी खेली आम सीधासल आलोचना करवा स्थानीय बासिंदा अच्छा आज्ञा आपं अंचल जड़े नेत्री आपं पाखु देखी सी आज जाऊँच रईस हिल को जाती राष्ट्रपति पदवी अलंकृत करेंगे आउ कि दिन पर रहा व्यवधान भोट हम 18 तारीख दिन जेहेतु एनडीए गोटे गरिष्ठता दल रही है निश्चित पक्षे जहाँ अनुमान कर निश्चित भाव राष्ट्रपति पद हो सारे तेज कौन कहे नहीं आज शुभेच्छा देवाक आसा अनेक भिड़ कौन कहे आज्ञा बोधे जीवन रज आम जो आनंद जो उल्लसित अच्छे जो आनंदित अच्छे जो गौरवान्वित अच्छे जो गौरवान्वित अच्छे बोधे एभलिया मुहूर्त आम जीवन में आज मिलना आज एनडीए गवर्नमेंट जड़े आदिवासी नेत्री को भारत सर्वोच्च स्थान में अलंकृत करने जाऊँगी आम अंचलवासी तरफ धन्यवाद जनाऊँ कृतज्ञता जनाऊँ आस्तव पक्षे भारत स्वाधीन है बोधे राष्ट्रपति प्रार्थी या पूर्वर आदिवासी संप्रदायर कहीं हो नथिले सीए जड़े पुरपल्ली जन्मग्रहण कर गोटे आदिवासी झील जिकि आज राष्ट्रपति प्रार्थी रूपे एनडीए सरकार चयन कर बहुत आनंदित अच्छु बहुत उल्लासित अच्छु बहुत एक्साइटेड अच्छु विगत दिन रे मध्य सीए तांकर जीवन गोटे शिक्षयित्री आकार आरंभ करते परवर्ती समय रे सीए दी थर ओडिशा सरकार जो मेंट गवर्नमेंट थिला विजु जनता दल और भारतीय जनता पार्टी से समय रे सीए प्रथमतः मत्स्य पशु संपद विभाग मंत्री थिले परवर्ती समय रे से ट्रांसपोर्ट कमर्स मिनिस्टर हेले एवं परवर्ती समय रे 6 वर्ष धरी झारखंड प्रदेश रो राज्यपाल भलिया
ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ସମ୍ପାଦନ ଅଲରେଡ଼ି କରିସାରିଛନ୍ତି। ଭାରତ ସରକାର ସେହି ଜିନିଷକୁ ଅନୁଧ୍ୟାନ କରି ଆଜି ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ସେଥିପାଇଁ କେବଳ ରାଇରଙ୍ଗପୁର ନୁହେଁ, ମୟୂରଭଞ୍ଜ ନୁହେଁ, ଓଡ଼ିଶା ପ୍ରଦେଶର ସର୍ବସାଧାରଣ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଉଲ୍ଲାସିତ ଅଛନ୍ତି, ବହୁତ ଗର୍ବାନ୍ୱିତ ଅଛନ୍ତି, ବହୁତ ଗୌରବାନ୍ୱିତ ଅଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ତାଙ୍କର, ଆମେ ବି ତାଙ୍କର ପ୍ରତିକ୍ରିୟା ଶୁଣୁଛୁ ରଞ୍ଜନ। ସେ କେତେ ଖୁସି ଅଛନ୍ତି ଏବଂ ତାଙ୍କ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ଖୁସି ଅଛନ୍ତି ତାହା ଏହି ପ୍ରତିକ୍ରିୟାରୁ ହିଁ ପ୍ରତିଫଳନ ହେଉଛି। ରଞ୍ଜନ ଆପଣଙ୍କ ପାଖକୁ ଆସିବେ ପରବର୍ତ୍ତୀ ମୁହୂର୍ତ୍ତରେ। ଆମ ସହିତ ରହିଛନ୍ତି ସତରୂପା ସାମନ୍ତରାୟ, ରମାଦେବୀ କଲେଜ ପରିସରରୁ ଅଛନ୍ତି। ସତରୂପା ଆପଣ ବର୍ତ୍ତମାନ ସେହି କଲେଜରେ ଉପସ୍ଥିତ ଅଛନ୍ତି ଯେଉଁଠୁ କି ରମାଦେବୀ କଲେଜରୁ ପାସ୍ ଆଉଟ୍ କରିଥିଲେ, ବିଏ ପାସ୍ ଆଉଟ୍ କରିଥିଲେ ଦ୍ରୌପଦୀ ମୁର୍ମୁ, ଆଉ ବର୍ତ୍ତମାନ ସେ ରାଷ୍ଟ୍ରପତି ପଦବୀ ଭାବରେ ପଦକୁ ଅଳଙ୍କୃତ କରିବାକୁ ଯାଉଛନ୍ତି। ଖାସ୍ କରି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି ସେମାନେ କେତେ ଖୁସି ଅଛନ୍ତି? ନିହାତି ଭାବରେ ମନ୍ଦାକିନୀ, ଦେଖନ୍ତୁ 1979 ଏଇଠୁ ହିଁ ଦ୍ରୌପଦୀ ମୁର୍ମୁ ଗ୍ରାଜୁଏସନ୍ ଯେଉଁ ରହିଥିଲା ଉଚ୍ଚ ଶିକ୍ଷା ଲାଭ କରିଥିଲେ। ରମାଦେବୀ ବିଶ୍ୱବିଦ୍ୟାଳୟ ସେତେବେଳେ ମହାବିଦ୍ୟାଳୟ ହୋଇକି ଥିଲା, ଆଉ ଏହି ବିଶ୍ୱବିଦ୍ୟାଳୟ ପାଇଁ ବର୍ତ୍ତମାନ ଏକ ଗର୍ବର ବିଷୟ ଆସିକି ପାଲଟିଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ କ'ଣ କହିବେ, ଏହି କଲେଜରୁ ଦ୍ରୌପଦୀ ମୁର୍ମୁ ଗ୍ରାଜୁଏସନ୍ ପାସ୍ କରିକି ଯାଇଛନ୍ତି, ଆପଣଙ୍କ କଲେଜ ପାଇଁ ଆଉ ଆପଣମାନଙ୍କ ପାଇଁ କେତେ ଗର୍ବର ବିଷୟ? ନିହାତି ଭାବରେ ଏଇଟା ଗୋଟେ ଗର୍ବର ବିଷୟ ଆମମାନଙ୍କ ପାଇଁ, କାହିଁକିନା ସିଏ ଆମରି ରମାଦେବୀ ଓମେନ୍ସ ୟୁନିଭର୍ସିଟିରୁ ମାନେ ଯାଇକି ଏତେ ଇଣ୍ଡିଆ ଲେଭେଲରେ ରିପ୍ରେଜେଣ୍ଟ କରୁଛନ୍ତି, ତ ଆମେମାନେ ବହୁତ ଖୁସି ଅନୁଭବ କରୁଛୁ। ତାପରେ ସେ ବହୁତ ବି ଷ୍ଟ୍ରଗଲ୍ କରିକି ଏଠିକି ଯାଇଛନ୍ତି, ହଷ୍ଟେଲରେ ରହି ପାଠ ପଢ଼ି ଦେନ୍ ଟିଚରସିପ୍ କରି ରାଜନୀତିରେ ବହୁତ ଲମ୍ବା ସମୟ ବିତେଇଲା ପରେ ସିଏ ଆଜି ସେଇ ପଦବୀରେ ପହଞ୍ଚିଛନ୍ତି, ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ଏଇଟା ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ ବି ଗର୍ବର ବିଷୟ ଅଟେ। ଆମେ ଭାବରେ ମ୍ୟାଡ଼ାମ୍, ସେହି ସମୟରେ ଯଦି କହିବା 1979 ଏଇଠୁ ସେ ଶିକ୍ଷା ଲାଭ କରିକି ଯାଇଛନ୍ତି, 1979 ଯେତେ ରମାଦେବୀ ଏବଂ ବର୍ତ୍ତମାନର ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଆକାଶ ପାତାଳର ଫରକ, ସେହି ସମୟରେ ଆଦିବାସୀ ମହିଳାଟି ଆସିକି ଏଠି ପାଠ ପଢ଼ିବା, ମୟୂରଭଞ୍ଜ ଜିଲ୍ଲାରୁ ଆସିବା ଏଠି ପାଠ ପଢ଼ିବା, ନିହାତି ଭାବରେ ସାଧାରଣରେ ବର୍ତ୍ତମାନ ଯଦି ଦେଖିବା କାଲିଠୁ ଏହାର ଚର୍ଚ୍ଚା ଚାଲିଛି, ତାଙ୍କର ସାଧାରଣ ଜୀବନଶୈଳୀ ଆପଣମାନଙ୍କୁ କେତେ ଇନ୍ସପିରେସନ୍ ଦେଉଛି? ବର୍ତ୍ତମାନ କହିବାକୁ ଗଲେ ସେ ଯେତେବେଳେ ରାଷ୍ଟ୍ରପତି ପାଇଁ ଚୟନିତ ହୋଇଛନ୍ତି ସେଟା ମୋତେ ବହୁତ ଖୁସି ଲାଗୁଛି, ଆମେ ବହୁତ ଗର୍ବ ବି କରୁଛୁ। ତ ସେ ଯେତେବେଳେ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ପୁଣି ସେହି ମସିହା କଥା ଆପଣ ଯେତେବେଳେ କହିଲେ, ସେତେବେଳେ ଆମ ଆର୍ଡ଼ି ସେତେବେଳେ ଏତେ ଡେଭଲପ୍ ହୋଇନଥିଲା କହିବାକୁ ଗଲେ, ଏବେକାର ଆର୍ଡ଼ି ଆଉ ସେତେବେଳେ ରାଡ଼ି, ଆଜିକାଲି ଆମ ରମାଦେମଳା ବିଶ୍ୱବିଦ୍ୟାଳୟ ସେତେବେଳେ ଡେଭଲପ୍ ହୋଇନଥିଲା, ତ ତା'ର ଆ ଭିତରେ ବହୁତ ଫରକ ଅଛି। କିନ୍ତୁ ସେହି ସମୟରେ ସେ ଆଦିବାସୀ ଅଞ୍ଚଳରୁ ଆସିକି, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଯେ ଅଞ୍ଚଳରୁ ଆସିକି ସେ ଏଇଠି ପାଠ ପଢ଼ିଛନ୍ତି, ପାଠ ପଢ଼ିଲା ପରେ ସେ ନିଜେ କ'ଣ ନିଜେ ଯାଇକି ସେ ବିଧାୟିକ ଭାବେ ଚୟନେଇଛନ୍ତି, ତା'ପରେ ଏବେ ରାଷ୍ଟ୍ରପତି ପଦ ପାଇଁ ଚୟନେଇଛନ୍ତି, ଆମେ ବହୁତ ଖୁସି ସେଥିପାଇଁ, କାରଣ ସେହି ସମୟରେ ତାଙ୍କର ଯେଉଁ ଜୀବନଯାପନ ଶୈଳୀ ଥିଲା ବହୁତ ସିମ୍ପଲ୍ ଥିଲା କହିବାକୁ ଗଲେ, ଏବେକାର ଯେତେବେଳେ ଆମେ ଡେଭଲପ୍ ହେଲୁଣି ସୋସିଆଲ୍ ମିଡ଼ିଆ, ଇଣ୍ଟରନେଟ୍, ଯେତେବେଳେ ଆମେ ଯେତେବେଳେ ଆମେ ଏହିସବୁ କ୍ଷେତ୍ରରେ ଗଲେ ସେତେବେଳେ ସେଇଟା ଏତେ ସେ ଡେଭଲପ୍ ହୋଇନଥିଲେ, ତଥାପି ସେ ସେତେବେଳେ ସେହି ପାଠ ପଢ଼ିକି ରାଜନୀତିରେ ସେ ପାଦ ଦେଇକି ଆଗକୁ ଯାଇଛନ୍ତି ଏବଂ ବହୁତ ଡେଭଲପ୍ କରିଛନ୍ତି, ଆମ ଆର୍ଡ଼ିର ନାଁ କରିଛନ୍ତି, ଆମ ଓଡ଼ିଶା ତଥା ଆମ ଦେଶର ବି ସେ ନାଁ କରିଛନ୍ତି। ମୁଁ କହିବାକୁ ଗଲେ ତାଙ୍କ ସିଏ ମୋର ବର୍ତ୍ତମାନ ପ୍ରେରଣା ହୋଇସାରିଲେଣି ମୋ ପାଇଁ, କାହିଁକି ଆମ ଶହ ଶହ ଛାତ୍ରୀମାନଙ୍କ ପାଇଁ, ଓଡ଼ିଶାବାସୀ ପାଇଁ ଏବଂ ଦେଶବାସୀମାନଙ୍କ ପାଇଁ ସେ ପ୍ରେରଣା ହୋଇସାରିଲେଣି, ଏବଂ ମୁଁ ତାଙ୍କୁ ନିଜ ପ୍ରେରଣାର ଉତ୍ସ ବୋଲି ତାଙ୍କୁ ମୁଁ ମନେ କରୁଛି। ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କ କଲେଜର ଛାତ୍ରୀ ଥିଲେ, ଏଇଠି ହଷ୍ଟେଲରେ ରହୁଥିଲେ, ଆଉ ସେହି ସମୟରେ ଯଦି କହିବା 10 ଟଙ୍କା ନେଇକି ସେ ଘରୁ ଆସିଥିଲେ, ମାସକୁ ମାତ୍ର ତାଙ୍କୁ 10 ଟଙ୍କା ପଠାଯାଉଥିଲା, ଆଉ ସେତେବେଳେ ସେହି ସଂଘର୍ଷ କରିଥିଲେ, ପାଠ ପଢ଼ିଥିଲେ, ଆଦିବାସୀ ଅଞ୍ଚଳରୁ ଆସିଥିଲେ, ପାଠ ପଢ଼ିଥିଲେ, ବର୍ତ୍ତମାନ ଯଦି କହିବା ରାଷ୍ଟ୍ରପତି ପଦବୀ ପାଇଁ ତାଙ୍କର ନାଁକୁ ଚୟନ କରାଯାଇଛି, ତାଙ୍କ ନାଁ ରେଫର କରାଯାଇଛି, କ'ଣ କହିବେ, କେତେ ଖୁସିର ବିଷୟ, କେତେ ଗର୍ବର ବିଷୟ ଆପଣଙ୍କର ବିଶ୍ୱବିଦ୍ୟାଳୟ? ସଂଘର୍ଷମୟର ଅନ୍ୟ ନାମ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, କାହିଁକି ଆମେ ଏ ଜାଣିଲୁ, କାରଣ ସେ ତାଙ୍କ ଲାଇଫ୍ ତାଙ୍କ ଜୀବନରେ ସେ ଏତିକି ସଂଘର୍ଷ କରିସାରିଲେଣି, ଆମେ ଯେତେବେଳେ ଜାଣିଲୁ ସିଏ ଆମ ରାଷ୍ଟ୍ର NDA ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି, ଆମକୁ ଜାଣିକି ଏଇଟା ବହୁତ ଖୁସି ଅନୁଭବ ହେଲା। ଏଇଟା କେଉଁ ଛୋଟ କଥା ନାହିଁ, ଏଇଟା ବହୁତ ବଡ଼ କଥା। ସେ ପ୍ରଥମେ Unit 2 ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ରମାଦେବୀ ମହିଳା ମହାବିଦ୍ୟାଳୟକୁ ଆସିଲେ, ସେତିକି ଆମର ପାଇଁ ମହାବିଦ୍ୟାଳୟ ଥିଲା, ଏବେ ସେ ଆମ କଲେଜଟା ହେଉଛି ବିଶ୍ୱବିଦ୍ୟାଳୟ ହୋଇସାରିଛି। ସେତିକିବେଳେ ପରିସ୍ଥିତି ବହୁତ ଖରାପ ଥିଲା, ତାଙ୍କ ଜୀବନରେ ବି ବହୁତ ଖରାପ ଥିଲା, ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ବି ସେତିକିବେଳେ ଡେଭଲପ୍ ବି ହୋଇନଥିଲା, ସେତିକିବେଳେ ବହୁତ କଷ୍ଟ ଥିଲା। ସେ ଆସିକି ଛାତ୍ରୀ ନିବାସରେ ରହିକି, ଆଦିବାସୀ ଛାତ୍ରୀ ନିବାସରେ ରହିକି ତାଙ୍କର ମାନେ ସଂଘର୍ଷମୟ ଜୀବନ ସେତିକିବେଳୁ ଷ୍ଟାର୍ଟ ବି ହୋଇଥିଲା। ସେ ମୂଳରୁ ହିଁ ସଂଘର୍ଷ କରିକରି ଆସିକି ତାଙ୍କ ଲାଇଫ୍ ତାଙ୍କ ଜୀବନରେ ସେ ମୂଳରୁ ସଂଘର୍ଷ କରିକରି ଆସିଥିଲେ, ସେଥିପାଇଁ ସେ ଆମ ପାଇଁ ଏକ ପ୍ରେରଣା, ସେ ଆମ ଉତ୍ସାହ, ସେ ଆମ ପାଇଁ ଏବେ ସବୁକିଛି, ଏତେ ଗର୍ବ ଅନୁଭବ ହେଉଛି ଏଥିପାଇଁ, କାରଣ ସେ ଆମ
ରମାଦେବୀ ମଣ୍ଡଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ। ସେ ପରବର୍ତ୍ତୀ ସମୟରେ ଶିକ୍ଷୟତ୍ରୀ ଭାବେ ଥିଲେ। ତାପରେ ମଝିରେ ସେ ରାଜନୀତିରେ ଗୋଡ଼ ମଧ୍ୟ ଦେଇକି ବିଧାୟକ ଭାବରେ ହୋଇଥିଲେ। ତାପରେ ଝାଡ଼ଖଣ୍ଡରେ ରାଜ୍ୟପାଳ ମଧ୍ୟ ହୋଇଥିଲେ। ତାଙ୍କ ବିଷୟରେ ଆମେ ଜାଣୁ, ଯେତେବେଳେ ଆମେ ତାଙ୍କ ବିଷୟରେ କିଛି ଜାଣୁ, ଯେତେବେଳେ ସେ ବିଷୟରେ ଜାଣିଲୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ତାଙ୍କ ଜୀବନରେ ସେ ଏତେ ସଂଘର୍ଷ କରିଛନ୍ତି, ସେ ଆମ ପାଇଁ ଏକ ଉଦାହରଣ ହୋଇଗଲେ ଯେ ଆମେ ବି ତାଙ୍କ ପରିକା ହିଁ ସଂଘର୍ଷ କରିବୁ। ଆପଣ କେଉଁ ବର୍ଷର ଛାତ୍ରୀ ଆଉ କେଉଁ ବର୍ଷର ଛାତ୍ରୀ ଆପଣ? ଫାର୍ଷ୍ଟ ଇୟର। ଦେଖନ୍ତୁ, ଆପଣ ଫାର୍ଷ୍ଟ ଇୟରର ଛାତ୍ରୀ, କଲେଜକୁ ଏବେ ଆସିଛନ୍ତି, କେମିତି ଲାଗୁଛି? କେତେ ଗର୍ବ ଲାଗୁଛି ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ପଦବୀ ପାଇଁ ତାଙ୍କର ନାଁ ଚୟନ କରାଯାଇଛି, ଆପଣଙ୍କ କଲେଜର ଛାତ୍ରୀ, କେତେ ଖୁସି ପ୍ରକଟ ଲାଗୁଛି, କେତେ ଗର୍ବ ଲାଗୁଛି ସେହି ବିଶ୍ୱବିଦ୍ୟାଳୟର ଆପଣ ଜଣେ ଛାତ୍ରୀ? ଡେଫିନେଟଲି ଯେତେବେଳେ ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ଦେଖିଲି କି ଦ୍ରୌପଦୀ ମୁର୍ମୁ ହେଇଛନ୍ତି ପ୍ରେସିଡେନ୍ସିଆଲ ରୂପେ ନମିନି କରାହେଇଛି ତାଙ୍କୁ, ତ ମୁଁ ମାମାକୁ ସେଇ ଯାଇକି ସେ ଖବରଟା କହିଲି। ଆଉ ମାମା ବି ମୋତେ ବହୁତ କିଛି ତାଙ୍କର ନଲେଜ୍ ଦେଲା ତାଙ୍କ ଲାଇଫ୍ ଉପରେ, ଯେଉଁଟା ମୁଁ ଏତେ ଭଲକି ଜାଣିନଥିଲି, ବଟ୍ ଏବେ ଜାଣିଲି। ମୁଁ ଇନଫ୍ୟାକ୍ଟ ତାଙ୍କୁ ଆଗରୁ ଜାଣିଥିଲି, ବଟ୍ ଆଇ ନେଭର୍ ନ୍ୟୁ କି ସିଏ ଆର୍ଡି ୱିମେନ୍ସ ୟୁନିଭର୍ସିଟିରୁ ପାସ୍ ବି କରିଥିଲେ। ତ ମୋତେ ବହୁତ ଖୁସି ଲାଗିଲା କି ଆଇ ଆମ୍ ଅଲସୋ ଷ୍ଟଡିଂ ଇନ୍ ଦ ସେମ୍ ୟୁନିଭର୍ସିଟି, ଯେଉଁଠୁ ଏତେ ଜଣେ ଏତେ ଅନରେବଲ୍ ଆମର ଜଣେ ସିଟିଜେନ୍ ସେଇଠୁ ପାସ୍ କରିଛନ୍ତି, ଆଉ ବହୁତ ଖୁସି ଲାଗିଲା। ଆଣ୍ଡ ଏବେ ଯେମିତି ଦିଦିମାନେ ତାଙ୍କର ହାର୍ଡ଼ସିପ୍ସ ବିଷୟରେ କହିଲେ, ସେଇଟା ମୁଁ ଜାଣିନଥିଲି, ମୁଁ ଜାଣିଲି। ଆଣ୍ଡ ତାପରେ ଲାଗୁଛି କି ଆମ ହାର୍ଡ଼ସିପ୍ସ ତ ତାଙ୍କ ସାମ୍ନାରେ କିଛି ବି ନୁହଁ। ସେ ଫେମିନିଜମ୍କୁ ବି କେତେ ବେଶୀ ବୁଷ୍ଟ କରିଛନ୍ତି, ଟ୍ରାଇବାଲ୍ କମ୍ୟୁନିଟିରୁ ହେଇକି ବି ସେ ଏତେ ବଡ଼ ଆଚିଭମେଣ୍ଟ କରିପାରିଛନ୍ତି। ଆଣ୍ଡ ଆର୍ଡି ୱିମେନ୍ସ ୟୁନିଭର୍ସିଟି ଓଡ଼ିଶା ଷ୍ଟେଟ୍ରୁ ଆସିଛନ୍ତି, ଓଡ଼ିଶାକୁ କେବେ ବି ପ୍ରପର୍ଲି କିଏ ଭଲ ନଜରରେ ଦେଖନ୍ତିନି, ଆଉ ସେଇଠୁ ସେ ଏତେ ନ୍ୟାସନାଲ୍ ଲେଭେଲ୍ରେ ଏତେ ଭଲ ଆଚିଭମେଣ୍ଟ ପାଇଲେ, ସେଇଟା ଆମ ସବୁ ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ବଡ଼ ମୋଟିଭେସନ୍ କି ଆମେ ବି ଯାହା ଇଚ୍ଛା ସେଇଟା କରିପାରିବୁ। ଯେତେ ପ୍ରୋବ୍ଲେମ୍ସ ଆସୁ, ସେତେ ପ୍ରୋବ୍ଲେମ୍ସ ଆସୁଥାଉ, ବଟ୍ ୱି କ୍ୟାନ୍ ଡୁ ଇଟ୍। ଆଉ ସେ ଡେଫିନେଟଲି ଆମ ସମସ୍ତେ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ନିହାତି ଭାବରେ ଦେଖନ୍ତୁ ମନ୍ଦାକିନୀ, ସବୁ ଛାତ୍ରୀଙ୍କ ପାଇଁ ବର୍ତ୍ତମାନ ପ୍ରେରଣାର ଉତ୍ସ ପାଲଟି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ବିଶ୍ୱବିଦ୍ୟାଳୟରୁ ସେହି ସମୟରେ ସେ ପାଠ ପଢ଼ିକି ଯାଇଛନ୍ତି, 1989 ଏଇଠି ତାଙ୍କର ଯେଉଁ ରହିଛି ଉଚ୍ଚ ଶିକ୍ଷା ଲାଭ କରିଛନ୍ତି। ପ୍ରଥମେ ସରକାରୀ ୟୁନିଟ୍ 2 ସ୍କୁଲରେ ପାଠ ପଢ଼ିଥିଲେ, ତାପରେ ଏଠି ଆସିକି ପାଠ ପଢ଼ିଥିଲେ, ଆଦିବାସୀ ହଷ୍ଟେଲରେ ରହିକି ଏଠୁ ଶିକ୍ଷା ଲାଭ କରିକି ସେ ଯାଇଛନ୍ତି। ନିହାତି ଭାବରେ ଯେଉଁ ରହିଛନ୍ତି ରମାଦେବୀ ଛାତ୍ରୀମାନେ ଯେଉଁ ରହିଛନ୍ତି, ବର୍ତ୍ତମାନ ତାଙ୍କ ମନରେ ଗୋଟେ ଖୁସି ଖେଳି ଯାଇଛି କି ରାଷ୍ଟ୍ରପତି ପଦବୀ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଚୟନ କରାଯାଉଛି, ଏବଂ ଦ୍ରୌପଦୀ ମୁର୍ମୁ ଯାହାଙ୍କୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବଂ ଦ୍ରୌପଦୀ ମୁର୍ମୁଙ୍କର ଯଦି ଜୀବନକୁ ଦେଖିବା ମନ୍ଦାକିନୀ, ତାଙ୍କର ଜୀବନଶୈଳୀ ହେଉଛି ସବୁଠୁ ସରଳ। ସେ ଜଣେ ମହିଳା ହୋଇକି ଆଦିବାସୀ ଅଞ୍ଚଳରୁ ଆସିଥିଲେ, ଏଇଠି ସେ ପାଠ ପଢ଼ିଥିଲେ, ସେହି ସମୟରେ ତାଙ୍କର ସଂଘର୍ଷ କିଭଳି ଥିବା ଭାଗରେ ଥିଲା। ମୟୂରଭଞ୍ଜ ଭଳିଆ ଏକ ଜିଲ୍ଲାରୁ ଆସିକି ଆଦିବାସୀ ଅଞ୍ଚଳର ଏକ ସାନ୍ତାଳ ପରିବାରରୁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଜୀବନରେ ଅନେକ ଝଡ଼ ଝଞ୍ଜା ଆସିଥିଲା। ସବୁ ଝଡ଼ ଝଞ୍ଜାକୁ କାଟି କିଭଳି ଭାବରେ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ, ତାପରେ ଶିକ୍ଷୟତ୍ରୀ ହୋଇଥିଲେ, ତାପରେ କାଉନସିଲର ହୋଇଥିଲେ, ତାପରେ କାଉନସିଲର ଯେତେବେଳେ ହୋଇଥିଲେ ସର୍ବୋଚ୍ଚ ନାମାଙ୍କନ ଯେଉଁ ରହିଥିଲା ନାମାଙ୍କନ ଧରିଥିଲେ, ସେହି ସମୟରେ କିଭଳି ଭାବରେ ବିଜୟ ଲାଭ କରିଥିଲେ, ଏବଂ ରାଜନୀତିରେ ଯେତେବେଳେ ପାଦ ଦେଇଥିଲେ ବି ସାଧାରଣ ଲୋକଙ୍କ ଭଳିଆ ଜୀବନ କାଟୁଥିଲେ, ଯେତେବେଳେ ରାଜ୍ୟପାଳ ରହିଥିଲେ, ସେଇ ଯେଉଁ 5 ବର୍ଷ ରାଜ୍ୟପାଳ ଝାଡ଼ଖଣ୍ଡରେ ଯେତେବେଳେ ଜୀବନ କାଟିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରାଜଭବନରେ ସେ ରହୁଥିଲେ, ଗୋଟେ ସାନ୍ତାଳୀ ପରିବାରରୁ ରାଜଭବନର ଯେଉଁ ଲମ୍ବା ଯାତ୍ରା ରହିଥିଲା, ତାକୁ ମଧ୍ୟ ବର୍ତ୍ତମାନ ଓଡ଼ିଶାବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ରାଜଭବନରେ ରହିଲା ପରେ ବି ସାଧାରଣ ଜୀବନଯାପନ କରିବା, ଏବଂ ରାଜଭବନରୁ ଆସି ଯେତେବେଳେ ଗାଁରେ ରହୁଥିଲେ, ସେହି ସମୟରେ ବି ଲୋକଙ୍କ ସାଙ୍ଗରେ ଜଡ଼ିତ ହୋଇକି ରହିଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ବର୍ତ୍ତମାନ ସାରା ଓଡ଼ିଶା ତାକୁ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ, ବର୍ତ୍ତମାନ ଯଦି କହିବା ଯେଉଁ ଏଇ ରମାଦେବୀ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରୀମାନେ ରହିଛନ୍ତି, ତାଙ୍କ ପାଇଁ ଏକ ଗର୍ବର ବିଷୟ ପାଲଟି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ମନ୍ଦାକିନୀ, ନିହାତି ଭାବରେ ସତରୂପା, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ସେ ସମୟରେ ଯେତେବେଳେ ଗୋଟେ ଆଦିବାସୀ ଝିଅ ପାଠ ପଢ଼ିବା ପାଇଁ ଇଚ୍ଛା କରୁନଥିଲା ବା ଆଗ୍ରହ ପ୍ରକାଶ କରୁନଥିଲା, ଠିକ୍ ସେହି ସମୟରେ ଦ୍ରୌପଦୀ ମୁର୍ମୁ ଘରୁ ଗୋଡ଼ ବାହାର କରି ଆସିଥିଲେ, ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱର ରମାଦେବୀ କଲେଜରେ ସେ ସ୍ନାତକ କମ୍ପ୍ଲିଟ୍ କରିଛନ୍ତି ତାଙ୍କର। ନିହାତି ଭାବରେ ଯେଉଁ ସଂଘର୍ଷର କାହାଣୀ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ବର୍ତ୍ତମାନର ଯେଉଁ ଛାତ୍ରୀମାନେ ଖାସ୍ କରି ରହିଛନ୍ତି, ଯେଉଁ ଆଦିବାସୀ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଆମ ସହିତ ରହିଥାନ୍ତୁ, ଆପଣ ସତରୂପା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆସିବେ ଆପଣଙ୍କ ପାଖକୁ। ଓଡ଼ିଶାର ଆଦିବାସୀ ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଏ ସମ୍ପର୍କରେ ଆମେ ଲଗାତାର ଭାବେ ଆଲୋଚନା କରୁଛେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ସତରୂପା ସାମନ୍ତରାୟ ଭୁବନେଶ୍ୱର ଆର୍ଡି କଲେଜ ପରିସରରୁ, ଏବଂ ଆମ ସହିତ ରହିଛନ୍ତି ରାଇରଙ୍ଗପୁରରୁ ଆମ ପ୍ରତିନିଧି ରଞ୍ଜନ ଦାସ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ରଞ୍ଜନ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦେଖନ୍ତୁ, ସବୁଆଡ଼ୁ ସେଇ ଗୋଟିଏ କଥା ଆସୁଛି ଯେ ସଂଘର୍ଷର ଅନ୍ୟ ନାମ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆପଣ ତାଙ୍କ ବାସଭବନ ସ୍ଥାନରେ ଅଛନ୍ତି, ଲୋକମାନଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି, ଲୋକମାନେ କେତେ ଖୁସି ଅଛନ୍ତି? ରଞ୍ଜନ, ଏ
ସଂଘର୍ଷର ଅନ୍ୟ ନାମ ହେଉଛନ୍ତି ଦ୍ରୌପଦୀ। ଇଏ ନିଶ୍ଚିତ ବାସ୍ତବିକତା କଥା, ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। ଆଜ୍ଞା, ପ୍ରଥମେ ଦେଖନ୍ତୁ ତାଙ୍କ ବାସଭବନ ସାମ୍ନାରେ କିଭଳି ଶୁଭେଚ୍ଛୁଙ୍କ ଭିଡ଼ ଲାଗିକି ରହିଛି, ଏବଂ ଯେମିତିକି ଜାଣିଛନ୍ତି ଆପଣ ଜେଡ୍ ସୁରକ୍ଷା ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଜେଡ୍ ସୁରକ୍ଷା ମଧ୍ୟରେ ବହୁତ ଲୋକଙ୍କୁ, କମ୍ ଲୋକଙ୍କୁ ପଶିବାକୁ ଦିଆଯାଉଛି। ଆଉ କିଛି ଅଳ୍ପ ସମୟ ପରେ ସିଏ ଏଠାରୁ ଯେମିତିକି ଜାଣିଛନ୍ତି ଆଉ ଅଳ୍ପ ସମୟ ପରେ ଏବଂ ତାଙ୍କ କଥା ଯେତେବେଳେ ଆସୁଛି ସିଏ ଯେ କିଭଳି ଭାବରେ ତାଙ୍କର ସଂଘର୍ଷମୟ କାହାଣୀ ଥିଲା ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରୁ ଜଣେ ନାରୀ ଯିଏକି ସଂଘର୍ଷ କରିକି ଉଠିଛନ୍ତି, ଆପଣମାନେ ବି ଜାଣିଛନ୍ତି ତାଙ୍କର ବିଷୟରେ, ସବୁ କଥା ଜାଣିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ, କେମିତି ତାଙ୍କର ସଂଘର୍ଷ ଥିଲା ଏଠାରେ? ସଂଘର୍ଷ ଆମେ ତ ଦେଖିଛୁ ମ୍ୟାଡ଼ାମ, ଯେତେବେଳେ MLA କାଉନସିଲର ମୁଁ MLA ଯେତେବେଳେ ଥିଲେ ମ୍ୟାଡ଼ାମ ମୁଁ ସାଙ୍ଗରେ ଥିଲି, ତାଙ୍କ ପରିବାର 20 ବର୍ଷ ଭିତରେ ପୁଅ ହରାଇଛନ୍ତି, ସ୍ୱାମୀ ହରାଇଛନ୍ତି, ଏତେ କଠୋର ତାଙ୍କର ପେସେନ୍ସ ଏତେ, ଏଇଟା ଆକ୍ଚୁଆଲି ନାରୀ ନୁହେଁ, ନାରୀର ଅବତାର ଦେବୀ ମା ଆମ ଅଞ୍ଚଳରେ ଗୋଟେ, ବର୍ତ୍ତମାନ ଆମେ ଜାଣିପାରୁଛୁ ଯେ ଏଇଟା ଗୋଟେ ଦେବୀ ଶକ୍ତି, ଆଉ ସେଇ ଶକ୍ତି ବଳରେ ଆଜି ମ୍ୟାଡ଼ାମ ଆଜି କାଉନସିଲରରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତେଣୁ ଆମ ଅଞ୍ଚଳରେ ଆମେ ଦେଖିଛୁ ବହୁତ ବାଧାବିଘ୍ନ, ବହୁତ କଠୋର ବା ବହୁତ ନିଷ୍ଠୁର ହେଇକିରି ସହିକି ଯେତେ ବି ବାଧାବିଘ୍ନ ଆସୁ, ସେ ତାର ଆଜି ଉଦାହରଣ ହେଇଛନ୍ତି ଯେ ନାରୀ ନୁହେଁ ଦେବୀ, ଯେଉଁଟାକି ଆମ ଅଞ୍ଚଳରେ ଆମେ ଦେବୀ ପାଇଛୁ, ଏବଂ ରାଇରମ୍ପୁରବାସୀ ମୟୂରଭଞ୍ଜବାସୀ ବହୁତ ଗର୍ବିତ ଏଇଭଳିଆ ଦେବୀକୁ ପାଇକି ଆମେ। ଆଉ ମୁଁ ମଧ୍ୟ ସାଙ୍ଗରେ ମ୍ୟାଡ଼ାମଙ୍କ ସାଙ୍ଗରେ ଯେତେବେଳେ ବିଧାୟକ ଥିଲେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ବୁଲିଛି, ସାଙ୍ଗରେ ରହିଛି। ମ୍ୟାଡ଼ାମଙ୍କର ମିଠା ଭାଷା, ବ୍ୟବହାର, ଚାରିଚରଣ ବହୁତ ଭଲ ଥିଲା, ଏବଂ ମୁଁ ବହୁତ ଖୁସି, ଆନ୍ତରିକତାର ବହୁତ ଆନନ୍ଦ, ଏବଂ ଆମ ଜିଲ୍ଲା ମଧ୍ୟ ଆନନ୍ଦ ଯେ ଆଜି ଆମେ ଦେବତା ମାୟେ ତ କୁହାଯିବ ଦେବତା ନୁହେଁ, ଏଇଟା ଯେତେ ଆମର ଲୌହ ମାନେ ନାରୀ ଯେଉଁଟାକି ବର୍ତ୍ତମାନ ଆମେ କହୁଛେ କହିବୁ ବି, ଯେହେତୁ ନାରୀ ନୁହେଁ ଏଇଟା ହେଉଛି ଦେବତା ଆମମାନଙ୍କ ଆମ ଅଞ୍ଚଳ ପାଇଁ। ଆହୁରି ମଧ୍ୟ ଅଛନ୍ତି ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ଅଞ୍ଚଳର ମହିଳା ଏଠାରେ ସଂଘର୍ଷମୟ ଜୀବନ ବିତେଇଛନ୍ତି, ଆଜି ଦେଶର ସର୍ବୋଚ୍ଚ ପଦବୀକୁ ଯାଉଛନ୍ତି, ଦେଶର ସର୍ବୋଚ୍ଚ ପଦବୀରେ ସିଏ କହିବେ, ଆପଣ କିଭଳି ଭାବରେ ତାଙ୍କୁ ଦେଖିଛନ୍ତି ପାଖରୁ? ସାରା ଓଡ଼ିଶା ତରଫ ସବୁବେଳେ ତେବେ ରଞ୍ଜନ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତରୂପ ସାମନ୍ତରାୟ। ସତରୂପ, ବର୍ତ୍ତମାନ ଆପଣ RD କଲେଜ ପରିସରରେ ଅଛନ୍ତି। ଦେଖନ୍ତୁ, ଖାସ କରି ଜଣେ ଆଦିବାସୀ ଝିଅ ଯେତେବେଳେ ସୁଦୂର ମୟୂରଭଞ୍ଜରୁ ସେହି ସମୟରେ ଆସି ବର୍ତ୍ତମାନ ଭୁବନେଶ୍ୱରରେ ସେତେବେଳେ ପହଞ୍ଚିଥିଲେ, ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ପଇସା ନଥିଲେ, ସଂଘର୍ଷ କରିଥିଲେ, ସେହି ସଂଘର୍ଷର କାହାଣୀ ଯେଉଁ ଆଦିବାସୀର ଝିଅମାନେ ରହିଛନ୍ତି, ଯେଉଁ ହଷ୍ଟେଲରେ ବର୍ତ୍ତମାନ ରହି ପାଠ ପଢ଼ୁଛନ୍ତି ଯେଉଁ ଝିଅମାନେ, ସେମାନଙ୍କ ପାଇଁ ଏହା କେତେ ପ୍ରେରଣା ଯୋଗାଉଛି, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ନିହାତି ଭାବରେ ଦେଖନ୍ତୁ ମନ୍ଦାକିନୀ, ରାଇରଙ୍ଗପୁରର ଯଦି କହିବା ମୟୂରଭଞ୍ଜର କାଉନସିଲର ଭାବରେ ଯେତେବେଳେ ଆସିଥିଲେ, କାଉନସିଲରରୁ ରାଷ୍ଟ୍ରପତି, ଏକ ଲମ୍ବା ଯାତ୍ରା, ଲମ୍ବା ସଂଘର୍ଷ। ଆଉ ଏଇ ରମାଦେବୀ ବିଶ୍ୱବିଦ୍ୟାଳୟରୁ ସେ ପାଠ ପଢ଼ିକି ଯାଇଛନ୍ତି, ଏଇଠୁ ସେ ଶିକ୍ଷା ଲାଭ କରିଛନ୍ତି। ନିହାତି ଭାବରେ କେବଳ ଆଦିବାସୀ ମହିଳା ନୁହେଁ, ଯେତିକି ମହିଳା ବର୍ଗର ଯେଉଁ ରହିଛନ୍ତି, ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ। ମ୍ୟାଡ଼ାମ, କେବଳ ଆଦିବାସୀ ମହିଳା ନୁହେଁ, ସମସ୍ତ ରମାଦେବୀର ଯେତିକି ଛାତ୍ରୀ ଆଜି ପର୍ଯ୍ୟନ୍ତ ଏଠି ଶିକ୍ଷା ଲାଭ କରିଛନ୍ତି ବା ଆଗକୁ ବି ଯିଏ ଏଠି ଶିକ୍ଷା ଲାଭ କରିବ ଏଇ ରମାଦେବୀ ବିଶ୍ୱବିଦ୍ୟାଳୟରେ, ତାଙ୍କ ପାଇଁ ଏକ ଗର୍ବର ବିଷୟ। କାହିଁକି ନା ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏଇଠୁ ତାଙ୍କର ଉଚ୍ଚ ଶିକ୍ଷା ଲାଭ କରିଥିଲେ। କେତେ ଆପଣମାନଙ୍କୁ ଖୁସି ଲାଗୁଛି, ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କର ଜୀବନଶୈଳୀକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗିଛି। ତାଙ୍କର ଯଦି କହିବା ପାରିବାରିକ ଜୀବନର ବି ଅନେକ ଦୁଃଖମୟ ଜୀବନ ସେ ଦେଖିଛନ୍ତି, ସ୍ୱାମୀଙ୍କୁ ହରାଇବା, ଦୁଇ ପୁତ୍ରଙ୍କୁ ହରାଇବା, ହରାଇଲା ପରେ ବି ଜଣେ ଲୋହ, ଯେଉଁ ତାଙ୍କୁ କୁହାଯାଉଛି ଗୋଟେ ଲୋହ ନାରୀ, ସିଏ ତାଙ୍କୁ ନେଇକି ଆପଣ କ'ଣ କହିବେ? ସିଏ ତାଙ୍କ ଜୀବନରେ କେବେ ହାରି ନାହାନ୍ତି। ଆମେ ଯେତିକି ତାଙ୍କ ବିଷୟରେ ଜାଣିଲୁଣି, ପଢ଼ିଲୁଣି, ଆଉ ଯେତିକି ଚେଷ୍ଟା କଲୁଣି ଜାଣିବାକୁ, ଆମେ ଏତିକି ବିଷୟରେ ତ ଜାଣିସାରିଲୁଣି ଯେ ସେ ତାଙ୍କ ଜୀବନରେ କେବେ ହାରି ନାହାନ୍ତି। ତାଙ୍କ ପାରିବାରିକ ଜୀବନରେ ବହୁତ ସଂଘର୍ଷମୟ ଥିଲା, ସେ ଏଠି ପାଠ ପଢ଼ିଲାବେଳେ ତାଙ୍କ ଜୀବନଟା ବହୁତ ସଂଘର୍ଷମୟ ଥିଲା। ସେତେବେଳେ ଏଇ ଛାତ୍ରୀ, ଆଦିବାସୀ ଛାତ୍ରୀ ନିବାସରେ ରହିକି ପାଠ ପଢ଼ୁଥିଲେ, ସେତିକିବେଳେ ବି ତାଙ୍କ ଜୀବନଟା ବହୁତ ସଂଘର୍ଷମୟ ଥିଲା। ସେ କ୍ୟାଣ୍ଟିନ୍ରେ ମଧ୍ୟ ତାଙ୍କ ସାଙ୍ଗମାନଙ୍କ ସହିତ ସେ ଟିକେ ଖାଉନଥିଲେ ବି, କାରଣ ତାଙ୍କର ପାରିବାରିକ ଜୀବନ ବହୁତ ସଂଘର୍ଷମୟ ଥିଲା, ବହୁତ କଷ୍ଟଦାୟକ ଥିଲା। ସେତିକି ସେ ଆର୍ଥିକ ବ୍ୟବସାୟ ତାଙ୍କର ବହୁତ
ହୁଏତ କମ୍ ଥିବ ସେଥିପାଇଁ କି ସେଥିପାଇଁ ସେ ଇଚ୍ଛା କରୁନଥିଲେ ଏମିତି ଯଦି ଇଚ୍ଛା ନଥିବ ଆମେ ଆଜିକାଲି ମାନେ ସାଙ୍ଗମାନେ ଜିଦି କରୁଛୁ ଆମେ ଏଠିକି ଯାଉଛୁ ବାପା ମା ଆମକୁ ଆମେ ଜିଦି କରୁଛୁ ଆମକୁ ପଇସା ଦିଏ ଆମେ ଖାଇବୁ କି କ'ଣ ସିମ୍ପଲ୍ ଲାଇଫ୍ ତାଙ୍କର ସରଳ ଜୀବନ ଆପଣଙ୍କର ଆପଣମାନଙ୍କୁ କେତେ ଇନ୍ସପିରେସନ୍ ଦେଉଛି ଏଇଆ ଯେ ତାଙ୍କ ଇଚ୍ଛାକୁ ସେ ମାରିକି ତାଙ୍କ ଜୀବନରେ ସେ ବହୁତ ସଂଘର୍ଷ କରିଛନ୍ତି ଆମେ ତାଙ୍କୁ ସେଥିପାଇଁ କି ତାଙ୍କଠୁ ଏଇଆ ଶିକ୍ଷା ଲାଭ କଲୁ ଯେ ଫାଷ୍ଟ କଥା ପ୍ରଥମ କଥା ହେଉଛି ଜୀବନରେ କେବେ ହାରିବା କଥା ନୁହେଁ ଦ୍ୱିତୀୟ କଥା ହେଉଛି ଲାଇଫ୍ରେ ଜୀବନରେ ସଂଘର୍ଷ କଲେ ହିଁ ଆମେ ଯାଇକି ଆମେ ସଫଳତା ପାଇପାରିବୁ ତାଙ୍କଠୁ ଆମେ ଏଇଆ ହିଁ ଶିକ୍ଷା ଲାଭ କରୁଛୁ ସିଏ ଆମ ପାଇଁ ଏକ ପ୍ରେରଣା ସିଏ ଆମ ପାଇଁ ଏକ ଉତ୍ସାହ ସିଏ ଆମ ପାଇଁ ଏକ ଏବେ ଆଜିକାଲିକା ଇଏରେ ଉଦାହରଣ ସିଏ ଆମ ପାଇଁ ହେଇଗଲେଣି ଆମେ ତାଙ୍କୁ କେବେ ଭୁଲି ବି ପାରିବୁନି ଆଉ ସିଏ ଏତେ ଖୁସି ଲାଗୁଛି ଆମେ କହିପାରିବୁନି ଆମେ ମୁଁ ଏଠି ଯେତିକି ବି ଶବ୍ଦ କହୁଛି ସେଇଟା ତାଙ୍କ ପାଇଁ ମୋ ପାଇଁ ଏଇଟା ଛୋଟ ଲାଗୁଛି କିନ୍ତୁ ତାଙ୍କୁ ମୁଁ ମାନେ ବହୁତ ଖୁସି ଅନୁଭବ କରୁଛି ସେ ଆମ ରାଷ୍ଟ୍ରପତି ସେ ଆଗକୁ ହେବେ NDA ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସେ ଚୟନ ହେଉଛନ୍ତି ତାଙ୍କ ଜୀବନ ସେତେ ସଂଘର୍ଷ କରୁଛନ୍ତି ସେ ଆମ ପାଇଁ ଏକ ପ୍ରେରଣା ହୋଇସାରିଲେଣି ଭାବରେ ଦେଖନ୍ତୁ ମନ୍ଦାକିନୀ ଏଇ କଲେଜରେ ସେ ଶିକ୍ଷା ଲାଭ କରୁଥିଲେ ଏଇଠୁ ହିଁ ତାଙ୍କର ଯେଉଁ ରହିଛି ଜୀବନଯାତ୍ରା ଯେଉଁ ରହିଛି ଉଚ୍ଚ ଶିକ୍ଷାର ଜୀବନଯାତ୍ରା ଏଇଠୁ ହିଁ ଆରମ୍ଭ ହୋଇଥିଲା ଏବଂ କାଉନସିଲର୍ରୁ ଯଦି କହିବା କାଉନସିଲର୍ରୁ ଯେତେବେଳେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଗୋଟେ କାଉନସିଲର୍ ଛୋଟିଆ ପଦବୀ ଯାହାକୁ କୁହାଯାଏ ସେଇଠୁ ସେ ଆରମ୍ଭ କରିଥିଲେ ତାପରେ ଯଦି କହିବା ବିଧାୟକ ହେବା ତାପରେ ରାଜ୍ୟପାଳ ହେବା ଏବଂ ରାଜ୍ୟପାଳ ଯେତେବେଳେ ବି ରହିଥିଲେ ଯେତେବେଳେ ରାଜଭବନରେ ରହୁଥିଲେ ରାଜଭବନରେ ରହିଲା ପରେ ବି ତାଙ୍କର ଜୀବନଶର୍ଯ୍ୟା ତାଙ୍କର ଜୀବନଶୈଳୀ ସବୁଠୁ ସରଳ ଥିଲା ଯାହା ବର୍ତ୍ତମାନ ଏକ ଭୁରି ଭୁରି ଚାରିଆଡ଼େ ପ୍ରଶଂସା କରାଯାଉଛି ଏବଂ ଯଦି କହିବା କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ ସାରା ଓଡ଼ିଶା ପାଇଁ ଗର୍ବର ବିଷୟ ପାଲଟି ସାରିଛି ଏବଂ ଖାସ କରି ଯଦି ରମାଦେବୀର ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନଙ୍କ ଭିତରେ ବର୍ତ୍ତମାନ ଏକ ଖୁସିର ଲହର ଖେଳିଯାଇଛି କାହିଁକିନା ଏଇଠୁ ହିଁ ତାଙ୍କର ଜୀବନ ଆରମ୍ଭ ହୋଇଥିଲା ମ୍ୟାଡ଼ାମ୍ ତାଙ୍କର ଯଦି କହିବା ଆପଣମାନଙ୍କୁ ତାଙ୍କର କ'ଣ ମାନେ ବେଶୀ ତାଙ୍କର କେଉଁ ଜିନିଷଟା ଇନ୍ସପାୟାର୍ କରୁଛି ଆପଣମାନଙ୍କୁ କ'ଣ ବେଶୀ ଜିନିଷ କେଉଁ ତାଙ୍କର କେଉଁ ଜିନିଷଟି ଆପଣଙ୍କୁ ବେଶୀ ପ୍ରେରଣା ଯୋଗାଉଛି ମୋତେ ତ ଖାସ କରିକି ଇନ୍ସପିରେସନ୍ ତାଙ୍କୁ ଏଇଆ ଲାଗୁଛି ଯେ ଲାଇଫ ଜୀବନରେ କିଛି ପାଇବାକୁ ହେଲେ କିଛି ଜିନିଷ ହରାଇବାକୁ ପଡ଼ିଥାଏ ଆଉ ସେ ତାଙ୍କ ବାପା ମାଆଙ୍କୁ ସବୁ ଜିନିଷକୁ ଦେଖିକି ତାଙ୍କ ପାରିବାରିକ ଆର୍ଥିକ ଯେହେତୁ ସିଏ ବି ଜିଦି କରିପାରିଥାନ୍ତେ ତାଙ୍କ ଜୀବନରେ ବହୁତ କିଛି ଜିନିଷ ଇଚ୍ଛା କରିପାରିଥାନ୍ତେ ସବୁ ଜିନିଷ କିନ୍ତୁ ସେ ଜିନିଷ କଲେନି ସେ ଜାଣିଛନ୍ତି ଯେ ଲାଇଫ୍ରେ ଜୀବନରେ ବହୁତ ସଂଘର୍ଷ କରିବାର ଅଛି ମୋତେ ଗୋଟେ ତାଙ୍କର ଗୋଟେ ସେ ଲକ୍ଷ୍ୟ ରଖିଲେ ଆପଣ ଆଲୋଚନା କରୁଛନ୍ତି ତାଙ୍କ ସଂଘର୍ଷର କାହାଣୀ ବର୍ତ୍ତମାନ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ପ୍ରେରଣାର ଉତ୍ସ ଏବଂ ଆମ ସମସ୍ତଙ୍କ ପାଇଁ ମଧ୍ୟ ଏକ ଖୁସିର ମୁହୂର୍ତ୍ତ ଖୁସିର ଦିନ ଯେ ବର୍ତ୍ତମାନ ଏହି ଆଦିବାସୀ ନେତ୍ରୀ ବର୍ତ୍ତମାନ ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ ହେବା ପାଇଁ ଯାଉଛନ୍ତି ଏହା ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବରେ ପ୍ରେରଣା ଯୋଗାଇଦେବ ବହୁତ ବହୁତ ଧନ୍ୟବାଦ ସତରୂପ ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ ସମୟ ସୂଚୀ ମତକୁ ଏଇଠି ରଖୁଛୁ ନମସ୍କାର।